ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ଚଟପଟି ଆଇଟମ୍ ବନେଇବା, ଚୁଡ଼ା ଉପମା। ମୁଁ ଆଜି ଚୁଡ଼ା ଉପମା ବନାଉଛି। ଏଠି ମୁଁ ଗୋଟେ ଇଏରେ ଚୁଡ଼ା ନେଇଛି, ବରଗୁଡ଼ି ଛୁଇଁ, କୋବି, ଗାଜର, ପିଆଜ, ତ ଭୃସଙ୍ଗ ପତ୍ର। ଆଗ ପ୍ୟାନ୍ରେ ତେଲ ଗରମ କରିବା। ତାପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଇଲି, ଶୁଖିଲା ଲଙ୍କା, କିଛି ଜିରା ଆଉ ପିଆଜ, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର, ପିଆଜ, ତାକୁ ଭଲସେ ଟିକେ ଭାଜି ନେବା। ତାକୁ ପିଆଜ ଭଜା ଭଲସେ ହେଇଗଲା ପରେ ତା ଦେହରେ ଗାଜର, କୋବି, ବିନ୍ସ ଆଗରୁ କାଟିକି ରଖିଥିଲି, ତାକୁ ପକାଇଲି। ହଳଦୀ, ଲୁଣ ପକାଇକି ଭଲସେ ଭାଜି ନେବା। ତାପରେ ଆକୁ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ପରେ କାଢ଼ିଦେଲି, ମୋର ଭଜା ହେଇଗଲା। ତା ଦେହରେ ମୁଁ ଆଗରୁ ରଖିଥିଲି ଚୁଡ଼ା, ତା ଦେହରେ ପାଣି ପକାଇଦେଲି। ଚୁଡ଼ାଟାକୁ ଭଲସେ ଚୁପୁଡ଼ିକିରି ଉପମା ଯେଉଁ ଭଜା ରଖିଥିଲି, ତା ଦେହରେ ପକାଇଦେଲି। ତାକୁ ଭଲସେ ଗୋଳେଇ ଦେବା। ତା ଦେହରେ ଭଲସେ କିଛି ସ୍ୱାଦ ଅନୁସାରେ ଚିନି ପକାଇଦେଲି। ଚିନି ପକାଇକି ଆକୁ ଭଲସେ କାଢ଼ିଦେଲି। ଦେଖିବେ, ଟ୍ରାଏ କରନ୍ତୁ, ଏଇ ଚୁଡ଼ା ଉପମାଟି ବହୁତ